ପଦ୍ମଭୂଷଣ ଏମ୍ଡିଏଚ୍ ମସଲା ମାଲିକ ମହାଶୟ ଧର୍ମପାଳ ଗୁଲାଟିଙ୍କ ପରଲୋକ 98 ବର୍ଷରେ ଦିଲ୍ଲୀର ଏକ ହସ୍ପିଟାଲରେ ଦେହାନ୍ତ। ନିଶ୍ୱାସ ପ୍ରଶ୍ୱାସ ନେବାର ସମସ୍ୟା ଯୋଗୁଁ 3 ସପ୍ତାହ ହେଲା ଚାଲିଥିଲା ଚିକିତ୍ସା। ଭିଜିଲାନ୍ସ ଜାଲରେ ମୁରି ବାହାଲ ରେଞ୍ଜର ପ୍ରଶାନ୍ତ ନାୟକ ହାଟ ପଡ଼ା ବାସଭବନ ସମେତ ବେଳପଦର ଫାର୍ମ ହାଉସରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 3ଟି ସ୍ଥାନରେ ଏକ କାଲ ରେଡ୍। ଆଜି ବୀରମିତ୍ରପୁର 12 ଘଣ୍ଟିଆ ବନ୍ଦ। ହାଜତ ମୃତ୍ୟୁ ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା, ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଦେଶର ସବୁ ଥାନାରେ ଲାଗିବ ସିସିଟିଭି। ସିବିଆଇ, ଏନ୍ଆଇଏ, ଇଡିରେ ଜଗିବ କ୍ୟାମେରା, ରହିବ ଅଡିଓ ରେକର୍ଡିଂ ସିଷ୍ଟମ। ପଞ୍ଜାବ ହାଜତ ମୃତ୍ୟୁ ଶୁଣାଣିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, କ'ଣ ପଦକ୍ଷେପ ନେଲେ 6 ସପ୍ତାହରେ ଜଣାଇବେ ରାଜ୍ୟ। ପ୍ରେମିକ ଉପରେ ପେଟ୍ରୋଲ ଢାଳିଲା ପ୍ରେମିକା, ଗୁରୁତର ଯୁବକଙ୍କୁ କଟକ ଏସ୍ସିବିରେ ସ୍ଥାନାନ୍ତର। ଜଗତସିଂହପୁର ନାଉଗାଁ ଗଙ୍ଗଦାରେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଅଘଟଣ। ଆଜି ଅନ୍ତରାଷ୍ଟ୍ରୀୟ ଭିନ୍ନକ୍ଷମ ଦିବସ। ଚେନ୍ନାଇରେ ଆୟୋଜିତ କାର୍ଯ୍ୟକ୍ରମରେ 50 ଦିବ୍ୟାଙ୍ଗଙ୍କ କମାଲ, 6 ଘଣ୍ଟାରେ 50 ଚେୟାର ବୁଣି ୱାର୍ଲ୍ଡ ରେକର୍ଡ। ସେପଟେ ଦିବ୍ୟାଙ୍ଗଙ୍କ ଓଡ଼ିଶା ଦେଶରେ 1 ନମ୍ବର। ଅଧିକାଂଶ ନିରକ୍ଷର, 1400 ଶତକଡ଼ାଙ୍କୁ ମିଳିନି ସୁବିଧା। ପାଠକ ସମ୍ପତ୍ତିର ଖୋଳତାଡ଼, ଆଜିଠୁ 3 ଦିନିଆ ରିମାଣ୍ଡରେ ଯିବେ ଅଭୟ କାନ୍ତ ଓ ପୁଅ ଆକାଶ। କୋଟି କୋଟି ଟଙ୍କା ଦୁର୍ନୀତି ନେଇ ଜେରା କରିବ ଏସ୍ଆଇଟି। ଏବଂ ରାଜ୍ୟରେ ବଢ଼ୁଛି ଶୀତ, 400ର ତାପମାତ୍ରା 10 ଡିଗ୍ରୀ ତଳେ। ସୋନପୁର ସବୁଠୁ ଥଣ୍ଡା ସହର, 4ରୁ 5 ଦିନ ଭିତରେ ଆହୁରି କମିବ ତାପମାତ୍ରା।